ଜଣେ ଗୋରୁ ଖାଉଛନ୍ତି ଟମାଟୋ। ଦିନେ ଥିଲା 200, ଆଜି 3 ଟଙ୍କାରେ ମିଳୁଛି ଟମାଟୋ। ନିକଟରେ ଟମାଟୋ ଦର ଆକାଶ ଛୁଆଁ ଥିଲା, ଏପରିକି କିଲୋ ପିଛା 200 ରୁ 250 ଟଙ୍କାରେ ବିକ୍ରି ହେଉଥିଲା। ଅନେକ ଲୋକ ଟମାଟୋ କିଣିକି ଖାଇବା ଭୁଲି ଯାଇଥିଲେ। କୁହାଯାଉଥିଲା କି ଗ୍ରାହକଙ୍କ ପେଟକୁ ଲାତ ବୋଲି, କାହିଁକି ନା ଗରିବ ଶ୍ରେଣୀର ଲୋକେ ଟମାଟୋ ଏତେ ଟଙ୍କା ଦେଇ କିଣିପାରୁନଥିଲେ। କିନ୍ତୁ ଆଜି ବୋଝ ଟମାଟୋ ପଡ଼ିକି ନଷ୍ଟ ହେଉଛି। ଏବେ ପରିସ୍ଥିତି ପୁରା ବଦଳି ଯାଇଛି, ଆଉ ଗାଈ ଗୋରୁ ବି ଖାଇବାକୁ ନାକ ଟେକୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରରେ। ଟମାଟୋ କିଲୋ 3 ଟଙ୍କା ଦର୍ଶାଇ ଅନେକ ଚାଷୀ ପରିବହନର ଖର୍ଚ୍ଚ ଉଠୁନଥିବା କହିଛନ୍ତି। ଆନ୍ଧ୍ରପ୍ରଦେଶର ରାୟଲସୀମାର ଅନେକ ଚାଷୀ ନିରାଶ ହୋଇ ରାସ୍ତାରେ ଟମାଟୋ ପକାଉଥିବା ଦେଖିବାକୁ ମିଳିଥିଲା। ଟମାଟୋ ମୂଲ୍ୟ ଏତେ କମିଥିବାରୁ ଚାଷୀ କ୍ଷେତରେ ଟମାଟୋ ଚାଷ କରିବା ପାଇଁ ଆଉ ଇଚ୍ଛା କରୁନାହିଁ। ଟମାଟୋ ଦର ଏତେ କମିଯାଇଛି ଯେ ନିକଟସ୍ଥ ହୋଲସେଲ୍ ବଜାରକୁ ନେବା ପାଇଁ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ଉଚିତ ମୂଲ୍ୟ ମିଳୁନାହିଁ। ସେମାନଙ୍କ କହିବା କଥା, ଦିନେ ଟମାଟୋ ଆମକୁ ଧନୀ କରିପାରିଥିଲା, ହେଲେ ବର୍ତ୍ତମାନ ସମୟ ବଦଳିଛି। ସବୁକୁ ରାସ୍ତା କଡ଼ରେ ଢାଳି ପକାଉଥିବାର ଦେଖିବାକୁ ମିଳିଛି। ସେହିଭଳି ଅନନ୍ତପୁର ଜିଲ୍ଲା ଇପେର ଅଞ୍ଚଳର ଜଣେ ଚାଷୀ କେ ବାନୁରୁସ୍ୱାମୀ 3 ଏକର ଜମିରେ ଟମାଟୋ ଲଗାଇଥିଲେ। ଏଥିପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲେ ସେ। କିନ୍ତୁ ସେ ଆଜି ଟମାଟୋର ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ଏପରିକି ସେମାନଙ୍କୁ କିଲୋ ପିଛା 3 ଟଙ୍କାରେ ବିକ୍ରି କରିବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ଟମାଟୋ ସବୁକୁ ଏବେ ଗୋରୁ ଖାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ସଞ୍ଚିତ ଅର୍ଥ ସବୁକୁ ଚାଷରେ ଲଗାଇ ଏବେ ପରିବାର ଚଳାଇବା ଚିନ୍ତା କରୁଛି ଚାଷୀ। ଶ୍ରମିକଙ୍କ ଖର୍ଚ୍ଚ ଓ ଗାଡ଼ି ଭଡ଼ା ମଧ୍ୟ ଉଠୁନାହିଁ। ନିରାଶ ହୋଇ ସେମାନେ ଆଉ ଟମାଟୋ ତୋଳୁନାହାନ୍ତି, ରାଜପଥ କଡ଼ରେ ସେମାନଙ୍କ ଟମାଟୋ ଫିଙ୍ଗି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।